ଗୋଟିଏ ଗାଁରେ ଜଣେ ବୁଢ଼ୀ ମାଉସୀ ରହୁଥିଲେ। ତାଙ୍କ ପାଖରେ ଥିଲା ମାତ୍ର ଗୋଟିଏ ସିମ୍ପାଞ୍ଜି। ସେମାନେ ବହୁତ ଗରିବ ଥିଲେ। ଖାଇବାକୁ ଠିକ୍ ଭାବେ ମିଳୁନଥିଲା, ପିନ୍ଧିବାକୁ ଭଲ ଭାବେ କପଡ଼ା ନଥିଲା। ସେହି ସିମ୍ପାଞ୍ଜିଟି ଛୋଟ ଥିଲା ବେଳେ କିଛି କାମ କରିପାରୁନଥିଲା। ବୁଢ଼ୀ ମାଉସୀ ଦିନେ ଦିନେ କଷ୍ଟ କରୁଥିଲେ, କିନ୍ତୁ ଜୀବନ ଭଲ ହେଉନଥିଲା। ଧୀରେ ଧୀରେ ସିମ୍ପାଞ୍ଜିଟି ବଡ଼ ହେଲା। ଦିନେ ମାଉସୀ ଦୁଃଖରେ କହିଲେ, "ରେ ପୁଅ, ମୁଁ କି ସାରା ଜୀବନ ଏଭଳି ଗରିବ ହୋଇ ରହିବି?" ସିମ୍ପାଞ୍ଜିଟି ମାଙ୍କ କଥା ଶୁଣି କହିଲା, "ମା, ତୁମେ ଚିନ୍ତା କରନି, ମୁଁ ଅଛି, ମୁଁ କିଛି ନା କିଛି କରିବି।" ପରଦିନ ସିମ୍ପାଞ୍ଜିଟି ସମୁଦ୍ର କୂଳକୁ ଗଲା। ସେଠାରେ ସେ ସମୁଦ୍ର ସହିତ କଥା ହେଲା। ସମୁଦ୍ର ତାହାର ଦୁଃଖ ଶୁଣିଲା ଏବଂ ଦୟା କରିଲା। ଧୀରେ ଧୀରେ ସମୁଦ୍ର ଓ ସିମ୍ପାଞ୍ଜିର ମିତ୍ରତା ହେଲା। ସମୁଦ୍ର ସିମ୍ପାଞ୍ଜିକୁ ମାଛ ଧରିବା ଶିଖାଇଲା। ପ୍ରତିଦିନ ସିମ୍ପାଞ୍ଜି ବହୁତ ମାଛ ଧରୁଥିଲା ଏବଂ ବଜାରରେ ବିକ୍ରି କରୁଥିଲା। ଧୀରେ ଧୀରେ ଟଙ୍କା ଆସିଲା, ଘରେ ଖୁସି ଫେରିଲା। ତ ସାଙ୍ଗମାନେ, ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ଧୈର୍ଯ୍ୟ, ମେହନତ ଓ ମିତ୍ରତା ଥିଲେ ଯେ କୌଣସି ଦୁଃଖର ଜୟ କରାଯାଇପାରେ।